ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏକ ନମ୍ବର କ, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶର ଉନ୍ନତି ହୋଇ ପାରୁନଥିଲା। ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରୁହନ୍ତି, ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶ ପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣ ବଳି ଦେଇ ଦେଶ ଓ ଜାତିର ମହତ୍ଵ ରଖିବା। ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନର ବିନିମୟରେ ଦେଶ ଜାତିର ଟେକ ରଖିବା। ଦେଶରୁ ଖାଦ୍ୟ ଅଭାବ ଦୂର କରିବା। ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେଶରେ ନୂଆ ନୂଆ କାରଖାନାମାନ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପାଦନ କରିବା। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ ଆମେ ପ୍ରାଣ ବଳି ଦେବା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ନମ୍ବର, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ ବୀର ଜାତି। ଆମ ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ସେଇ ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। ଦୁଇ ନମ୍ବର କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତପୁରକୁ ନେଇ ଆସିପାରିବେ ବୋଲି କବିତାରେ କୁହାଯାଇଛି। ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। ଦେଶରୁ ବେକାରୀ ଦୂର ହେବ। ତିନି ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି, ସେଇ ପଦଟି ବାଛି ଲେଖିବା। କ, ସେ ସମୟରେ କଷ୍ଟ ଭୋଗୁଥିଲୁ। ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯାହା କରିବୁ ତା ପ୍ରାଣ ଦେଇ କରିବୁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଚାରି ନମ୍ବର, ଧ୍ୱଜା ସହିତ ଯେପରି ଫରଫର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି, ତାକୁ ସେଇ ଶବ୍ଦ ପାଖରେ ଲେଖିବା। ଝରଣା କଳକଳ, ଅଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥରଥର। ପାଞ୍ଚ ନମ୍ବର, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି। ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ବିଦେଶୀ ଶାସନ, କର୍ତ୍ତବ୍ୟ ପଥ, ଜାତୀୟ ଧ୍ୱଜା, ଅସଂଖ୍ୟ କାରିଗର। ଖ ନମ୍ବର, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି। ସେଗୁଡ଼ିକ ପରେ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀର ଜାତି ପରେ ଉପଯୁକ୍ତ ଶବ୍ଦ ଯୋଡ଼ିଲେ ବୀର ଜାତି ହେବ। ବୀର ଜାତି ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ପର, ଆପଣା, ହିତ, ଅହିତ, ବୀର, ଭୀରୁ। ସାତ ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ, ସେଗୁଡ଼ା ଲେଖ। ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ, ଜ୍ଞାନ। ପଥ ଯୋଗ କରିହେବ: ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଝଣ୍ଡା, କେତନ, ବାନା, ନିଶାଣ। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ନୂଆ ରୂପ ଲେଖିବା। ଉତ୍ପାଦନ, ଉତ୍ପାଦିତ, ନାମ, ନାମିତ, ଜାତି, ଜାତୀୟ, ବିଦେଶ, ବିଦେଶୀ, ଜୀବନ, ଜୀବିତ। 10 ନମ୍ବର, ତଳେ କ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେ ଶବ୍ଦ ଦୁଇକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭ: କାମ, ଲୁହ, ରାଗ, ବଚନ, ପତାକା, ଅଦା। ଖ ସ୍ତମ୍ଭ: ଖର ଖର, ଗର ଗର, ଝର ଝର, ତର ତର, ଫର ଫର, ସର ସର। ଉତ୍ତର: କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଅଦା ସର ସର। ପିଲାମାନେ, ପ୍ରଶ୍ନ ଉତ୍ତର ଖାତାରେ ଲେଖି ରଖିବା।